ଆମେରିକାରେ ଶାସନ ପାଇଁ ପ୍ରସ୍ତୁତ ଟ୍ରମ୍ପ ଟିମ୍, ଟ୍ରମ୍ପ ସରକାରରେ ମସ୍କ ଏଣ୍ଟ୍ରି, ବିବେକ ରାମସ୍ୱାମୀଙ୍କ ସମେତ ଟିମ୍ରେ ଭାରତର ସମର୍ଥକ, ରୁବିର ୱାଲ୍ଜ ଇନ୍, ନିକି ହଲି ପମ୍ପିଓ ଆଉଟ୍। ଶପଥ ଗ୍ରହଣ ପୂର୍ବରୁ ପ୍ରସ୍ତୁତ ଟ୍ରମ୍ପଙ୍କ ଟିମ୍, ଆମେରିକା ରାଷ୍ଟ୍ରପତି ଭାବରେ ଶପଥ ଗ୍ରହଣ ପୂର୍ବରୁ ଟ୍ରମ୍ପଙ୍କ ଟିମ୍ ଗଠନରେ ତତ୍ପରତା। ତେବେ ଏ ନେଇ ଅନେକ ଚେହେରା ସାମ୍ନାକୁ ଆସିଛି, ଯେଉଁମାନଙ୍କ ନାଁ ଉପରେ ଟ୍ରମ୍ପ ମୋହର ମାରିଥିବାର କୁହାଯାଉଛି। ଏଥିରେ ଟେସ୍ଲା ମୁଖ୍ୟ ଏଲନ୍ ମସ୍କ ଓ ରିପବ୍ଲିକ୍ ଦଳର ପୂର୍ବତନ ଉପରାଷ୍ଟ୍ରପତି ପ୍ରାର୍ଥୀ ବିବେକ ରାମସ୍ୱାମୀଙ୍କୁ ବଡ଼ ଦାୟିତ୍ୱ ମିଳିଛି। ଦୁହିଁଙ୍କୁ ମିଳିଛି ଡିପାର୍ଟମେଣ୍ଟ ଅଫ୍ ଗଭର୍ଣ୍ଣାନ୍ସ ଏଫିସିଏନ୍ସି ବିଭାଗର ଦାୟିତ୍ୱ। ଏ ଦୁହିଁଙ୍କ ବ୍ୟତୀତ ୱାର୍ ଭେଟରାନ୍ ମାଇକେଲ ୱାଲ୍ଟ୍ସଙ୍କୁ, ରାଷ୍ଟ୍ରୀୟ ସୁରକ୍ଷା ପରାମର୍ଶଦାତା ମାର୍କ ରୁବିଓଙ୍କୁ, ବିଦେଶ ମନ୍ତ୍ରୀ ସ୍କଟ୍ ବେସେଣ୍ଟଙ୍କୁ, ଅର୍ଥମନ୍ତ୍ରୀ ପିଟ୍ ହେକ୍ସେଡ୍ଙ୍କୁ, ରକ୍ଷା ମନ୍ତ୍ରୀ ଜନ୍ ରାଟକ୍ଲିଫ୍ଙ୍କୁ, ସିଆଇଏର ନିର୍ଦ୍ଦେଶକ କ୍ରଷ୍ଟି ନୋଏମ୍ଙ୍କୁ ହୋମଲ୍ୟାଣ୍ଡ ସିକ୍ୟୁରିଟି ସେକ୍ରେଟାରୀ ନିଯୁକ୍ତ କରିଛନ୍ତି ଡୋନାଲ୍ଡ ଟ୍ରମ୍ପ। Here's my plan to dismantle the deep state and reclaim our democracy from Washington corruption once and for all, and corruption it is. First, I will immediately reissue my 2020 executive order restoring the president's authority to remove rogue bureaucrats, and I will wield that power very aggressively. Second, we will clean out all of the corrupt actors in our national security and intelligence apparatus, and there are plenty of them. The departments and agencies that have been weaponized will be completely overhauled. Elon Musk o Vivek Ramaswamy White House bahare rahi sarkar ko pai kaam karibe. Semane atyadhika sarkari katakana o rajakosharu artha apachay upare nazar rakhibe. Sarkar gathana purbaru officer raj samapta upare gurutva deitile Trump. Karya parichalanare swachhata o amerikiyo basinku jepari sarvottam byabostha mili paribo se nei sunishchit karajibo. ପୂର୍ବରୁ ନିର୍ବାଚନ ପ୍ରଚାର ବେଳେ ଏଲନ୍ ମସ୍କୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦିଆଯିବ ବୋଲି ଘୋଷଣା କରିଥିଲେ ଟ୍ରମ୍ପ। That have been tearing our country apart, we will establish a truth and reconciliation commission to declassify and publish all documents on deep state spying, censorship and corruption, and there are plenty of them. Fifth, we will launch a major crackdown on government leakers who collude with the fake news to deliberately weave false narratives and to subvert our government and our democracy. When possible, we will press criminal charges. American navanirbachit rashtrapati Trump varishtha senator Marco Rubio ko videsh mantri pad pai mononito karichanti. Tebe Rubio heuchanti pratham latino je ki January Trump daitya grahan kariba pare America ra shirsha kutanitijna bhabare karya karibe. ଫ୍ଲୋରିଡାର ବାସିନ୍ଦା ରୁବିଓ ବର୍ଷ ବର୍ଷ ଧରି ଆମେରିକାର ଶତ୍ରୁମାନଙ୍କ ପ୍ରତି ଦୃଢ଼ ଆଭିମୁଖ୍ୟ ଗ୍ରହଣ କରିବା ସହ ଚୀନ, ଇରାନ, କ୍ୟୁବା ପରି ଦେଶ ଦ୍ୱାରା ସୃଷ୍ଟି ହୋଇଥିବା ଅଶାନ୍ତିକୁ ଦୃଢ଼ ଜବାବ ଦେବାର ଆହ୍ୱାନ ଦେଇଛନ୍ତି। ରୁବିଓ ଭାରତ ସହିତ ସମ୍ପର୍କକୁ ସୁଦୃଢ଼ କରିବାକୁ ଚାହାନ୍ତି, ବିଶେଷ କରି ପ୍ରତିରକ୍ଷା ଓ ବାଣିଜ୍ୟ କ୍ଷେତ୍ରରେ ଆମେରିକା ଭାରତ ସହଯୋଗକୁ ଆହୁରି ସୁଦୃଢ଼ କରିବା ପାଇଁ ସେ ପ୍ରୟାସ ଜାରି ରଖିଛନ୍ତି। ସେହିପରି ମାଇକେଲ ୱାଲ୍ଜ ପୂର୍ବରୁ ଇଣ୍ଡିଆ କକସ୍ର ହେଡ୍ ରହି ଆସିଛନ୍ତି ଏବଂ ଭାରତକୁ ସମର୍ଥନ ଦେଇ ଆସିଛନ୍ତି। ଭାରତ ଆମେରିକା ସମ୍ପର୍କ ସୁଦୃଢ଼ କରିବାରେ ତାଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ ରହିବ ବୋଲି କୁହାଯାଉଛି। ଆସନ୍ତା January 20 ରାଷ୍ଟ୍ରପତି ଭାବରେ ଶପଥ ନେବେ ଡୋନାଲ୍ଡ ଟ୍ରମ୍ପ। ଏହା ପୂର୍ବରୁ ଟ୍ରମ୍ପ ନିଜର ଟିମ୍ ପ୍ରସ୍ତୁତ କରିଛନ୍ତି। ଆମେରିକା ରାଷ୍ଟ୍ରପତି ନିର୍ବାଚନରେ ବିପୁଳ ଭୋଟ୍ରେ ବିଜୟୀ ହୋଇ 4 ବର୍ଷ ପରେ ପୁଣି ଥରେ ହ୍ୱାଇଟ୍ ହାଉସ୍ରେ ଏଣ୍ଟ୍ରି କରିବେ ଡୋନାଲ୍ଡ ଟ୍ରମ୍ପ। ବ୍ୟୁରୋ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍। जदि आपण को आम वीडियो भल लगा तबे आम चैनल को लाइक, शेयर और सब्सक्राइब करने को जमा भी भूलु ना।